ଅଠର ନମ୍ବର ଜାତୀୟ ରାଜପଥ ପାର୍ଶ୍ଵରେ ବେତନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅବସ୍ଥିତ କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ଏହି ଜାତୀୟ ରାଜପଥର ଚାରି ଲାଇନ ସମ୍ପ୍ରସାରଣ କରାଯାଇଛି ଏହି ସମ୍ପ୍ରସାରଣ ହେବା ଦ୍ବାରା ସ୍ବାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା କରିବା ସହିତ ଶହେ ଆଠ ଓ ଶହେ ଦୁଇ ଆମ୍ବୁଲାନ୍ସକୁ ମଧ୍ୟ ଦୁଇ କିଲୋମିଟର ବୁଲିକି ଆସିବା ପାଇଁ ପଡୁଛି ଏଥି ନିମନ୍ତେ ଅଞ୍ଚଳବାସୀ ଗତ ମାସରେ ଏହି ସମସ୍ୟାକୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଜିଲ୍ଲାପାଳ ମଧ୍ୟ ଏହି ଅଭିଯୋଗକୁ ଗୁରୁତର ସହ ନେଇ ଜାତୀୟ ରାଜପଥର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ শুক্রবার বিভাগীয় উচ্চ অধিকারী ও প্রাক্তন কেন্দ্র মন্ত্রী তথা বাংসদ প্রতাপ ষডঙ্গী ভারতীয় জনতা পার্টি রাপতি রাজকিশোর শাহ সাংসদ প্রতিনিধি প্রদীপ পড়ে ব্লক অধ্যক্ষ কালীচরণ সোরেন ও উপাধ্যক্ষ অম্বিকা বারিক সমেত বহু কর্মী সহ উপস্থিত রচল বা সহ আলোচনা করে পরিশেষে বিভাগীয় অধিকারী ও শ্রীযুক্ত ষড়ঙ্গী ডাইভর্সন আবশ্যকতা অনেক एही काम पय अंचल वासी सडंगी को धन्यवाद दैथिले ब्युरो रिपोर्ट ओडिसा वॉइस 24